ଯାଜପୁର ବରୀ ନିକଟରେ ବ୍ରାହ୍ମଣୀ ନଦୀରେ ବୁଡ଼ିଗଲେ ଦୁଇ ଛାତ୍ର। ତିନି ମୁହାଣୀ ଘାଟ ନିକଟରେ ପାଞ୍ଚ ଜଣ ଛାତ୍ର ଗାଧୋଉଥିଲେ, ଏହି ସମୟରେ ବୁଡ଼ି ଯାଇଥିଲେ ଦୁଇ ଜଣ ଛାତ୍ର। ବହୁ ଖୋଜାଖୋଜି ପରେ ଦୁଇ ଛାତ୍ରଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରଥମେ ସାହୁପଡ଼ା ଗାଁର ରାହୁଲ ବାରିକଙ୍କ ମୃତଦେହ ମିଳିଥିଲା, ପରେ କାର୍ତ୍ତିକ ବାରିକଙ୍କ ମୃତଦେହ ମିଳିଛି। ଦୁହେଁ ନବମ ଶ୍ରେଣୀର ଛାତ୍ର। ବୁଡ଼ିଯିବା ଖବର ମିଳିବା ପରେ ଦମକଳ ବାହିନୀ ଖୋଜାଖୋଜି କରିଥିଲା। ବସ୍ ଓଲଟି ଛଅ ଜଣ ଆହତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ରାଇବଣିଆ ନିକଟରେ ଘଟିଛି ଦୁର୍ଘଟଣା। ଭୁବନେଶ୍ୱରରୁ ଓଲମରା ଯାଉଥିବା ବେଳେ ବସ୍ର ଆଗ ଚକା ଫାଟିଯିବାରୁ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଛଅ ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଥିବା ବେଳେ ତାଙ୍କୁ ଓଲମରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଏବେ ଆହତଙ୍କ ଅବସ୍ଥା ଭଲ ଅଛି। ଧାଡ଼ି ଦର୍ଶନ ପ୍ରତିବାଦରେ ପୁରୀରେ ହୋଇଥିବା ହିଂସାକାଣ୍ଡ ଘଟଣାରେ ଗିରଫଙ୍କ ସଂଖ୍ୟା ବଢ଼ି ଚାଲିଛି। ଏହି ଘଟଣାରେ ଆଜି ଆଉ ଛଅ ଜଣ ଗିରଫ ହୋଇଛନ୍ତି। ଏହାକୁ ମିଶାଇ ଗିରଫଙ୍କ ସଂଖ୍ୟା 92 ପହଞ୍ଚିଲାଣି। ଆଜି ସିଂହଦ୍ୱାର ଥାନା ପକ୍ଷରୁ ଛଅ ଜଣଙ୍କୁ ଗିରଫ କରି କୋର୍ଟରେ ହାଜର ପରେ ଜେଲ୍ ହାଜତକୁ ପଠାଯାଇଛି। ସିସିଟିଭି ଫୁଟେଜ୍ ଓ ଭିଡ଼ିଓ ଫୁଟେଜ୍ ଆଧାରରେ ଚିହ୍ନଟ ପରେ ବିଶୃଙ୍ଖଳାକାରୀଙ୍କୁ ଗିରଫ କରାଯାଉଥିବା ଏସ୍ପି କହିଛନ୍ତି। ଏଯାଏଁ ସିଂହଦ୍ୱାର ଥାନା ପକ୍ଷରୁ 43 ଏବଂ ଟାଉନ୍ ଥାନା ପକ୍ଷରୁ 49 ଜଣଙ୍କୁ ଗିରଫ କରାଯାଇଛି। ଯେଉଁ ପୁରୀରେ ହିଂସାକାଣ୍ଡ ହୋଇଥିଲା ଏବଂ ବର୍ତ୍ତମାନ ବି CCTV ଫୁଟେଜ୍ ଯାଞ୍ଚ ଚାଲିଛି ଏବଂ ସେଥିରେ ଯିଏ ଯାହାର ଇନଭଲ୍ଭମେଣ୍ଟ ଥିବ, ଯେଉଁମାନେ କି ଯେଉଁ ହିଂସାକାଣ୍ଡ କିମ୍ବା ଲୁଟତରାଜ କିମ୍ବା ବ୍ୟାରିକେଡ୍ ଭଙ୍ଗା ଯେଉଁ ପବ୍ଲିକ ପ୍ରପର୍ଟି ନଷ୍ଟ କରିଥିବେ, ସେମାନଙ୍କୁ ଆମେ ଦେଖିକି ତାଙ୍କ ଏଗେନ୍ଷ୍ଟରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବନାଞ୍ଚଳରେ ହାତୀ ଉପଦ୍ରବ। ଧାନ ବିଲରେ ପଶି ନଷ୍ଟ କରୁଛନ୍ତି ଶହ ଶହ ହେକ୍ଟର ଫସଲ। ସନ୍ଧ୍ୟା ସମୟରେ ପାଖ ଜଙ୍ଗଲରୁ ଆସି ଫସଲ ନଷ୍ଟ କରିବାରେ ମାତିଛନ୍ତି। ହାତୀ ଘଉଡ଼େଇବା ପାଇଁ ବନ ବିଭାଗ ପଦକ୍ଷେପ ନେଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲାରେ ଏ ବର୍ଷ ଭଲ ବର୍ଷା ଯୋଗୁଁ ଚାଷବାସ ଭଲ ହୋଇଥିଲା, ହେଲେ ଠିକ୍ ଧାନ ପାଚିବା ସମୟରେ ଏବେ କଣ୍ଟାମାଳ ବନାଞ୍ଚଳରେ ହାତୀ ଉପଦ୍ରବ। ହାତୀ ପଲ ଡଙ୍ଗାପଲା ଜଙ୍ଗଲରୁ ଆସି ମଲ୍ଲିକୁଦ, ଗୁଡ୍ଡାପଡ଼ା, ଘୁଚାଙ୍ଗି, ବର ଗାଁରେ ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ କରିଛନ୍ତି। ଆଉ ଦିନ କେଇଟା ପରେ ଧାନ ଅମଳ ହୋଇଥାନ୍ତା, ହେଲେ ଫସଲ ଉଜାଡ଼ି ଦେଇଛନ୍ତି ହାତୀପଲ। ତେଣୁ ଚିନ୍ତାରେ ଚାଷୀ, ହାତୀପଲ ଘୋଡ଼ାଇବା ପାଇଁ ନା ଜଙ୍ଗଲ ବିଭାଗ ସହଯୋଗ କରୁଛି ନା କ୍ଷତିପୂରଣ ଦେଉଛି। ଆଜନକା ଧାନ ହେଇ ହେଇ ଆଇଲା ବୋଲକେ ନିକେ ଆଠ ଦିନ ଦଶ ଦିନ ଗଲେ ଲୋକେ ମାଲ ଧାନ ମାନେ ସବୁ କାଟିଥିତେ, କିନ୍ତୁ ଏଇଛନ୍ ଆସିକିରି ସବୁ ଧାନ ନଷ୍ଟ କରିଦେଲ। ଆଇଛନ୍ ଚାଷୀ ମନେକର ମୁଡ଼େ ଚଡ଼କ ପଡ଼ିଲାନ, ସେମାନେ କାଣା କରମୁ କାଣା ନି ବୋଲିକିରି ହତାଶ ହେଇକିରି ବୋଇଲେନ। ଆଜ୍ଞା ମୋର ଦୁଇ ଏକର ଜମି ମାରି ଦେଇଛ ଆଜ୍ଞା, ହେଲେ ସବୁ ଧାନ ପାଚି ଯାଇଥିଲା, ଆସିନି ଆର ଦେବାର ଉପରେ ଥିଲା, ବାକି ଆରୁ କାଣା ଆରୁ ମିଲବା ସେଟା ସବୁ ତ ସବୁ ଖାଇଦେଲେ ହାତୀ ଆର କାଣା ଆରୁ। ସନ୍ଧ୍ୟା ହେଲେ ହାତୀ ପଲ ଧାନ କିଆରି ଆଡ଼କୁ ମାଡ଼ି ଆସୁଛନ୍ତି, ପାଚିରା ଧାନକୁ ଖାଇ ଦେଉଛନ୍ତି। ସେମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା କଲେ ବି ଜମିରୁ ବାହାରୁ ନାହାନ୍ତି ହାତୀ। ଏନେଇ କଣ୍ଟାମାଳ ରେଞ୍ଜର କହିଛନ୍ତି ହାତୀ ପଲକୁ ଘୋଡ଼ାଇବା ପାଇଁ ଚେଷ୍ଟା କରାଯାଉଛି, କ୍ଷୟକ୍ଷତି ଆକଳନ ପରେ ଦିଆଯିବ ସହାୟତା। ବହୁତ ନଷ୍ଟ ହେଇଯାଇଛି, 3 ଏକର ସବୁ ନଷ୍ଟ ହେଇଯାଇଛି, ହାତୀ ଖାଇଦେଇଛ ସବୁ। ମୁଁ କେନ୍ତା କ'ଣ ଭାବିଲେ ଚିନ୍ତା କରିବି, ମୁଁ ହତା ହେଇଗଲ ସବୁ। ଫରେଷ୍ଟ ରେଞ୍ଜରକେ କହିଲେ ଆଜ୍ଞା ଯୋଗାଯୋଗ କିଛି କରବାରନି, କାରଣ ପଇସା 500 ଗଲେ ପଡ଼ୁଛି, କାରଣ ନେଇଗଲେ ପଡ଼ବା। ଆମେ ବହୁତ ଚେଷ୍ଟା କରୁଛୁ ସ୍କ୍ୱାଡ଼ମାନଙ୍କୁ ନେଇକି ସେମାନଙ୍କୁ ଘୋଡ଼େଇବା ପାଇଁ, କ୍ଷୟକ୍ଷତିର ଭରଣା ପାଇଁ ଆସେସମେଣ୍ଟ କରିକି ଏକର ପ୍ରତି ଯଦି ଏକର କ୍ଷତି ହେଲା ତାହେଲେ 10,000 ଟଙ୍କା, ସେ ଅନୁସାରେ ଯଦି କମ୍ ହେଲା ତା ଅନୁସାରେ ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରୁଛୁ। ଗତବର୍ଷ ମରୁଡ଼ି ଯୋଗୁଁ କଣ୍ଟାମାଳ ବ୍ଲକରେ ଚାଷ ଉଜୁଡ଼ି ଯାଇଥିଲା, ଆଉ ଚଳିତ ବର୍ଷ ହାତୀ ନଷ୍ଟ କରୁଛନ୍ତି ଶହ ଶହ ହେକ୍ଟର ଧାନ ଫସଲ। ପର୍ଯ୍ୟାପ୍ତ ପରିମାଣରେ କ୍ଷତିପୂରଣ ନ ମିଳିଲେ ଆଗକୁ ଆନ୍ଦୋଳନ କରିବେ ବୋଲି କହିଛନ୍ତି ଚାଷୀ। ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 18 ଓଡ଼ିଆ।